କାଲକୁଲେଟର ପାଖରୁ ଆରମ୍ଭ କରି କମ୍ପ୍ୟୁଟର ଲ୍ୟାପଟପ୍ ପର୍ଯ୍ୟନ୍ତ ଟେକ୍ନୋଲୋଜି କ୍ଷେତ୍ରରେ ସମଗ୍ର ବିଶ୍ୱ କେତେ ଆଗକୁ ଗଲାଣି ଆପଣମାନେ ସମସ୍ତେ ଜାଣିଥିବେ। ଆଜି ଆମେ ଜାଣିବା ସୁପର କମ୍ପ୍ୟୁଟର ବିଷୟରେ। ତା ପୂର୍ବରୁ ମୁଁ ହିମାଂଶୁ ନାୟକ ଆଉ ଆପଣ ଦେଖୁଛନ୍ତି ସୁପର କମ୍ପ୍ୟୁଟର କୌଣସି ଏକ ସାଧାରଣ କମ୍ପ୍ୟୁଟର ଠାରୁ ଅଧିକ ସ୍ପିଡରେ କାମ କରିଥାଏ ଆଉ ଏହାର ମଧ୍ୟ ମେମୋରି କାପାସିଟି ଅଧିକ ଥାଏ। ସୁପର କମ୍ପ୍ୟୁଟରର ସ୍ପିଡ୍ ବା ପରଫର୍ମାନ୍ସକୁ ଫ୍ଲୋପ୍ସରେ ମେଜର କରାଯାଏ। ଫ୍ଲୋପ୍ସର ମାନେ ହେଉଛି ଫ୍ଲୋଟିଂ ପଏଣ୍ଟ ଅପରେସନ୍ସ ପର ସେକେଣ୍ଡ। ସୁପର କମ୍ପ୍ୟୁଟରକୁ ସାଇଣ୍ଟିଫିକ୍ ବା ଇଞ୍ଜିନିୟରିଂ କାମରେ, କମ୍ପ୍ୟୁଟେସନାଲ ସାଇନ୍ସ ଫିଲ୍ଡରେ, କ୍ୱାଣ୍ଟମ୍ ମେକାନିକ୍ସ, ଅଏଲ୍ ଗ୍ୟାସ୍ ଏକ୍ସପ୍ଲୋରେସନରେ, ୱେଦର ଫୋରକାଷ୍ଟିଂ ଇତ୍ୟାଦି ସ୍ଥାନରେ ବ୍ୟବହାର କରାଯାଏ। 1958 ମସିହାରେ ସେମର କ୍ରେ ପ୍ରଥମ ସୁପର କମ୍ପ୍ୟୁଟର ତିଆରି କରିଥିଲେ। ସେମର କ୍ରେଙ୍କୁ ଫାଦର ଅଫ୍ ସୁପର କମ୍ପ୍ୟୁଟର ମଧ୍ୟ କୁହାଯାଏ। 20th ସେଞ୍ଚୁରୀ ବେଳକୁ ବହୁତ ଗୁଡ଼ିଏ ସୁପର କମ୍ପ୍ୟୁଟର ତିଆରି ସରିଥିଲା। ପ୍ରଥମ ସୁପର କମ୍ପ୍ୟୁଟରର ନାମ CDC 6600, ଯାହାକି 1964 ମସିହାରେ ତିଆରି କରାଯାଇଥିଲା। ଜାପାନର ଫୁଜିତ୍ସୁ ଫୁଗାକୁ 2020ର ସବୁଠୁ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର ମଧ୍ୟ କୁହାଯାଏ। କୌଣସି ନର୍ମାଲ ସୁପର କମ୍ପ୍ୟୁଟରକୁ କିଣିବା ପାଇଁ ମଧ୍ୟ ଆପଣଙ୍କୁ 100 ମିଲିୟନ ୟୁରୋସ୍ ଖର୍ଚ୍ଚ କରିବାକୁ ପଡ଼ିବ। ସୁପର କମ୍ପ୍ୟୁଟରର ବ୍ୟବହାର ଫଳରେ ବହୁତ ଇଲେକ୍ଟ୍ରିସିଟି ଦରକାର ମଧ୍ୟ ହୋଇଥାଏ। ସୁପର କମ୍ପ୍ୟୁଟରର ବ୍ୟବହାର ଫଳରେ ଆମେ ଯଦି ଆପଣଙ୍କର ଇୟରଲି ଏକ୍ସପେନ୍ସ ଦେଖିବା, ତାହେଲେ ଆପଣଙ୍କୁ ଅତି କମ୍ରେ 9 ମିଲିୟନ ୟୁରୋସ୍ ଖର୍ଚ୍ଚ କରିବାକୁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।